ଥରେ ଜଣେ ଗଣିତ ଶିକ୍ଷକ ଶ୍ରେଣୀରେ ଗୋଟିଏ ଅଙ୍କ କରିବାକୁ ଦେଇ ଛାତ୍ରଛାତ୍ରୀମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ ସଠିକ୍ ଭାବରେ ଅଙ୍କଟି କରିପାରିବ, ମୁଁ ତାଙ୍କୁ ଏହି ସୁନ୍ଦର ଜୋତା ଉପହାର ଦେବି। ସମସ୍ତେ ଅଙ୍କଟିର ସଠିକ୍ ଉତ୍ତର ଦେଲେ। ଶିକ୍ଷକ ସାମାନ୍ୟ ହତାଶ ହେଇ କହିଲେ, ମୋ ପାଖରେ ତ ଗୋଟିଏ ଜୋତା ଅଛି, ମୁଁ ମାତ୍ର ଜଣେ ଛାତ୍ରଙ୍କୁ ଜୋତା ଦେଇପାରିବି। ଗୋଟିଏ କାମ କରିବା, ଗୋଟିଏ ବାକ୍ସ ନେଇ ଆସ, ଲଟେରୀ କରିବା। ତୁମେ ତୁମ ନାମ ଓ ରୋଲ୍ ନମ୍ବର ଲେଖି ବାକ୍ସ ମଧ୍ୟରେ ପକାଇ ଦିଅ। ଲଟେରୀରେ ଯାହା ନାମ ଉଠିବ, ସେ ହିଁ ଜୋତା ପାଇବ। ଶିକ୍ଷକଙ୍କ କହିବା ଅନୁସାରେ ବିଦ୍ୟାର୍ଥୀମାନେ ନିଜ ନାମ ଓ ରୋଲ୍ ନମ୍ବର ଲେଖି ବାକ୍ସରେ ପକାଇଲେ। ତାପରେ ଆଖି ବନ୍ଦ କରି ଗୋଟିଏ କାଗଜ ଉଠାଇ କହିଲେ, ନାମଟି ପଢ଼ିବି। ବିଦ୍ୟାର୍ଥୀମାନେ ଏକ ସ୍ୱରରେ କହିଲେ, ପଢ଼ନ୍ତୁ ସାର୍। ଶିକ୍ଷକ ପଢ଼ିଲେ, ରାଜୁ, ରୋଲ୍ ନମ୍ବର 18। ବିଦ୍ୟାର୍ଥୀମାନେ ହାତ ତାଳି ଦେଇ ରାଜୁଙ୍କୁ ଅଭିନନ୍ଦନ ଜଣାଇଲେ। ଶିକ୍ଷକ ନିଜ ହାତରେ ଜୋତାଟି ରାଜୁ ହାତରେ ଦେଲେ। କିଛି ସମୟ ପରେ ଟିଚର୍ସ ରୁମ୍ରେ ସେହି ଶିକ୍ଷକଙ୍କ ଆଖିରେ ଲୁହ ଦେଖି ଅନ୍ୟ ଜଣେ ଶିକ୍ଷକ ପଚାରିଲେ, ସାର୍, ଆପଣଙ୍କ ଆଖିରେ ଲୁହ କାହିଁକି? ଶିକ୍ଷକ ସମସ୍ତ ଘଟଣା କହିଲେ। ରାଜୁ ହେଉଛି ଶ୍ରେଣୀର ଏକମାତ୍ର ଛାତ୍ର ଯିଏ ଖାଲି ପାଦରେ ସ୍କୁଲକୁ ଆସେ। ତାରି କଥା ଭାବି ମୁଁ ଅଙ୍କଟି ଦେଇଥିଲି, କିନ୍ତୁ ସମସ୍ତେ ଅଙ୍କଟି ସଠିକ୍ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ଲଟେରୀ ବାକ୍ସ ଖୋଲି ଦେଖିଲି, ପିଲାମାନେ ନିଜ ନାମ ନ ଲେଖି ସମସ୍ତେ ରାଜୁର ନାମ ଲେଖିଥିଲେ। ଫଳରେ ଜୋତାଟି ଯେମିତି ରାଜୁ ହିଁ ପାଉ। ପିଲାମାନଙ୍କୁ ପୁସ୍ତକ ଶିକ୍ଷା ସହିତ ସଂସ୍କାର ଓ ମାନବିକତାର ପାଠ ଶିଖାଇବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।